ଯେତେବେଳେ ପ୍ରଥମ ପ୍ରଥମେ ତୁମେ କଲେଜ ଯିବ ନିହାତି ତୁମକୁ ପଚାରିବେ ତୁମ ନାଁ କ'ଣ, ମାନେ ସେଇଟା ନିଜକୁ ପରିଚୟ ଦେବା, ଇଣ୍ଟ୍ରୋଡକ୍ସନ୍। ଓକେ, ତାକୁ ଆମେ କହିପାରିବା କ'ଣ ନା ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ଓକେ, ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ଓକେ, ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ତ ଇଣ୍ଟ୍ରୋଡକ୍ସନ୍ କେମିତି ଦେବା ଆମେ ଦେଖିବା, ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ଓକେ, ସେଲ୍ଫ ଇଣ୍ଟ୍ରୋଡକ୍ସନ୍। ତ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ସର୍ଟରେ ଆମେ ଦେବା, ସର୍ଟରେ ଆମେ ଶିଖିବା କେମିତି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତି। ଓକେ, କ'ଣ କହିବ ନା, କହିବ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓକେ, କ'ଣ କହିବ, ଗୁଡ୍, ଓକେ ଗୁଡ୍ ମର୍ଣ୍ଣିଂ, ଓକେ ଗୁଡ୍ ମର୍ଣ୍ଣିଂ, ଓକେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସେଠି ସମସ୍ତେ ଥିବେ। ତାପରେ କହିବ କ'ଣ ନା, ମାଇ ନେମ୍ ଇଜ୍। ଓକେ, କ'ଣ କହିବ, ମାଇ, ଓକେ ନେମ୍ ଇଜ୍, ମାଇ ନେମ୍ ଇଜ୍, ତୁମର ଯାହା ନେମ୍ ଥିବ, ଓକେ ଯାହା ନେମ୍ ଥିବ, ୟୁର୍ ଫୁଲ୍ ନେମ୍। ଓକେ, ୟୁର୍ ଫୁଲ୍ ନେମ୍ ତୁମେ କହିବ। ଓକେ, ୟୁର୍ ଫୁଲ୍ ନେମ୍ ତୁମେ କହିବ। ତାପରେ ତାପରେ କ'ଣ କହିବ, ସପୋଜ୍ ଗୋଟିଏ ପ୍ଲେସ୍ରୁ ତୁମେ ଆସିଛ, ଗୋଟିଏ ସ୍ଥାନରୁ ତୁମେ ଆସିଛ, କ'ଣ କହିବ ନା, ଗୋଟେ ସେ ଡିଷ୍ଟ୍ରିକ୍ଟର ନାମ କହିବ, କ'ଣ, ଆଇ ଆମ୍ ଫ୍ରମ୍। ଓକେ, ଆଇ ଆମ୍, ଓକେ ଆଇ ଆମ୍ ଫ୍ରମ୍, ଫ୍ରମ୍ କେଉଁଠୁ ଆସିଛ, ସପୋଜ୍ ଆଇ ଆମ୍ ଫ୍ରମ୍ ବାଲେଶ୍ୱର। ଓକେ, ଆଇ ଆମ୍ ଫ୍ରମ୍ ବାଲେଶ୍ୱର, ଆଇ ଆମ୍ ଫ୍ରମ୍ ବାଲେଶ୍ୱର, ତୁମେ ସପୋଜ୍ ବାଲେଶ୍ୱରରୁ ଆସିଛ, କ'ଣ କହିବ, ଆଇ ଆମ୍ ଫ୍ରମ୍ ବାଲେଶ୍ୱର। ଓକେ, ତାପରେ ତୁମେ ତୁମର ଏଜୁକେସନ୍ କଥା କହିବ, ଯେ ଆଇ କମ୍ପ୍ଲିଟେଡ୍। ଓକେ, ଆଇ କମ୍ପ୍ଲିଟେଡ୍, ଓକେ ଆଇ କମ୍ପ୍ଲିଟେଡ୍ ମାଇ, ଓକେ ଆଇ କମ୍ପ୍ଲିଟେଡ୍ ମାଇ କ୍ଲାସ୍ ଟେନ୍ଥ ଏଜୁକେସନ୍। କ୍ଲାସ୍ ଟେନ୍ଥ ଆଣ୍ଡ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ପଢ଼ିବାକୁ ଯାଉଛ। ଓକେ, କ୍ଲାସ୍, ଓକେ ଟେନ୍ଥ ଏଜୁକେସନ୍। ଓକେ, ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଠି ଇଂଲିଶରେ ଇଂଲିଶରେ କହିବା ବହୁତ ଇମ୍ପୋର୍ଟାଣ୍ଟ। ଆଇ କମ୍ପ୍ଲିଟେଡ୍ ମାଇ କ୍ଲାସ୍ ଟେନ୍ଥ ଏଜୁକେସନ୍ ଫ୍ରମ୍, ଓକେ ଫ୍ରମ୍, ଓକେ ଯଦି ଜିଲ୍ଲା ସ୍କୁଲରେ ପଢ଼ୁଛ, ଜିଲ୍ଲା ସ୍କୁଲ, ଓକେ ଓକେ ଜିଲ୍ଲା ସ୍କୁଲ ବାଲେଶ୍ୱର, ଜିଲ୍ଲା ସ୍କୁଲ କ'ଣ, ଜିଲ୍ଲା ସ୍କୁଲ ବାଲେଶ୍ୱର। ଓକେ, ଜିଲ୍ଲା ସ୍କୁଲ ବାଲେଶ୍ୱର ବୋଲି ଲେଖିବ। ଓକେ, କହିବ, ଓକେ ଜିଲ୍ଲା ସ୍କୁଲ ବାଲେଶ୍ୱର। ତାପରେ ତୁମେ ଏଜୁକେସନ୍ଟା କହିସାରିଲ, ତାପରେ ଆଇ ଆମ୍ ଭେରି ଏକ୍ସାଇଟେଡ୍, ମାନେ କଲେଜରେ ପଢ଼ିବା ପାଇଁ, ଏଇ କଲେଜରେ ପଢ଼ିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି, କ'ଣ ଲେଖିବ ନା, ଆଇ ଆମ୍, ଓକେ କ'ଣ ଲେଖିବ, ଆଇ ଆମ୍ ଭେରି, ଓକେ ଆଇ ଆମ୍ ଭେରି ଏକ୍ସାଇଟେଡ୍, ଆଇ ଆମ୍ ଭେରି ଏକ୍ସାଇଟେଡ୍ ଟୁ, ଓକେ ଆଇ ଆମ୍ ଭେରି ଏକ୍ସାଇଟେଡ୍ ଟୁ ଷ୍ଟଡି, ଟୁ ଷ୍ଟଡି, ଓକେ ଟୁ ଷ୍ଟଡି ଇନ୍ ଦିସ୍ କଲେଜ ବୋଲି ଲେଖିଦେବ। ଓକେ, ଇନ୍ ଦିସ୍ କଲେଜ, ଓକେ ଇନ୍ ଦିସ୍, ଟୁ ଷ୍ଟଡି ଇନ୍ ଦିସ୍ କଲେଜ। ଓକେ, ତ ଆଇ ଆମ୍ ଭେରି ଏକ୍ସାଇଟେଡ୍ ଟୁ ଷ୍ଟଡି ଇନ୍ ଦିସ୍ କଲେଜ। ସେମାନେ ସମସ୍ତେ ଜାଣିବେ ଯେ ବହୁତ ମାନେ ଇଚ୍ଛା କରୁଛୁ ଏହି କଲେଜରେ ପଢ଼ିବା ପାଇଁ, ନାଇଁ କି। ତାପରେ ଦେଖ, ହବିଜ୍ ବିଷୟରେ କହିବ, ନିଜ ହବିଜ୍ ବିଷୟରେ। ଓକେ, ମାଇ ହବିଜ୍ ଆର୍, କହିବ ମାଇ, ସର୍ଟରେ ଦେଖ ପିଲାମାନେ, ମାଇ ହବିଜ୍, ମାଇ ହବିଜ୍ ଆର୍, ତୁମର ହବିଜ୍ କ'ଣ, ହବିଜ୍ ଆର୍ ରିଡ଼ିଂ। ଓକେ, କହିବ ପ୍ରାୟତଃ ପିଲାଙ୍କର ସେ ହବିଜ୍ ଥାଏ ରିଡ଼ିଂ ବୁକ୍ସ। ଓକେ, ରିଡ଼ିଂ ବୁକ୍ସ, ଆଉ ତୁମେ ଖେଳ ମଧ୍ୟ, ନାଇଁ କି, ପ୍ଲେଇଂ ଫୁଟବଲ ଲେଖିଦେବ। ଓକେ, କହିଦେବ ପ୍ଲେଇଂ, ଓକେ ଫୁଟବଲ, ପ୍ଲେଇଂ ଫୁଟବଲ, ଓକେ ରିଡ଼ିଂ ବୁକ୍ସ, ପ୍ଲେଇଂ ଫୁଟବଲ। ତାପରେ ଆଉ ଗୋଟେ ଯୋଡ଼ିଦେବ, ଆଣ୍ଡ ଲିସନିଂ ମ୍ୟୁଜିକ୍, ଆଣ୍ଡ ତୁମେ ମ୍ୟୁଜିକ୍ ଶୁଣିବାକୁ ଭଲ ପାଅ, ଆଣ୍ଡ ଲିସନିଂ, ଓକେ ଆଣ୍ଡ ଲିସନିଂ ମ୍ୟୁଜିକ୍, ଓକେ ଆଣ୍ଡ ଲିସନିଂ ମ୍ୟୁଜିକ୍, ବୁଝିଗଲେ। ତୁମେ ତୁମର ହବିଜ୍ କଥା କହିଦେଲ, ହବିଜ୍ କଥା କହିସାରିଲା ପରେ ତାପରେ ତୁମର ଲକ୍ଷ୍ୟ କଥା କହିବ, ତୁମେ ଲକ୍ଷ୍ୟ କ'ଣ ହେବାକୁ ଚାହୁଁଛ ଜୀବନରେ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମାଇ ମାଇ ଏମ୍, ଓକେ ମାଇ ଏମ୍ ଇଜ୍ ଟୁ, ମାଇ ଏମ୍ ଇଜ୍ ଟୁ, ଓକେ ବି, ମାଇ ଏମ୍ ଇଜ୍ ଟୁ ବି ଏ, ଓକେ ଲେକ୍ଚରର୍। ସପୋଜ୍ ତୁମେ ଲେକ୍ଚରର୍ ହେବାକୁ ଚାହୁଁଛ, ତାହେଲେ କହିଲ ଲେକ୍ଚରର୍ ବୋଲି। ଓକେ, ଟିଚର୍ ହେବାକୁ ଚାହୁଁଥିଲେ ଟିଚର୍ ବୋଲି, ଡକ୍ଟର୍ ହେବା ପାଇଁ ହେଲେ ଡକ୍ଟର୍, କିମ୍ବା ତୁମେ ଯାହା ବି ହେବା ପାଇଁ ଚାହୁଁଛ ତାହା କହିଦେବ।
ତାପରେ ତାପରେ ଗୋଟିଏ ବାକ୍ୟ କହିବ, କ'ଣ ଦ୍ୟାଟ୍ସ ଅଲ୍ ଏବାଉଟ୍ ମି। ଓକେ, କ'ଣ ଲେଖିବ, କ'ଣ କହିବ, ଦ୍ୟାଟ୍ସ ଅଲ୍ ମାନେ ଏଇଭଳି ଥିଲା ମୋର। ଓକେ, ଦ୍ୟାଟ୍ସ ଅଲ୍ ଏବାଉଟ୍, ଦ୍ୟାଟ୍ସ ଅଲ୍ ଏବାଉଟ୍ ମି। ଓକେ, ମୋ ବିଷୟରେ ଏତିକି। ତାପରେ ଥ୍ୟାଙ୍କ ୟୁ ସମସ୍ତଙ୍କୁ ଜଣାଇବ। ଓକେ, ଥ୍ୟାଙ୍କ ୟୁ ସମସ୍ତଙ୍କୁ ଥ୍ୟାଙ୍କ ୟୁ ଜଣାଇବ। ଆଉ ଏ ଯେଉଁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ସର୍ଟଲି ମୁଁ ବୁଝେଇଲି, ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। ଥ୍ୟାଙ୍କ ୟୁ ଭେରି ମଚ୍। ବନ୍ଦୀ ଜଣାଇବ।